ଏପଟକୁ ଆସିବେ ଫଟୋ ଟିକେ କେତେଟାରେ ଉଠିବେ? 4ଟାରୁ 3:30। ବଡ଼ ବୋଉ ଭଳିଆ ଉତ୍ସାହ ହେଲେ ସେ ରାତି ସାରା କବାଟକୁ ବାଡ଼ଉଥିବ। ଆମେ ତ କାହିଁ ଗୋଟେ ମରୁଛୁ, ଆମକୁ ଶୁଆଇ ନଉ। ମୋ ବଡ଼ ପାଖେ ତାକୁ ଡାହାଣ ନାହିଁ, ତମକୁ ଆଉ ଶୁଆଇ ଦବ। ଗୋଟା ନଡ଼ିଆ କାହାର ସହିছিল ତାର ଗୋଟା ନଡ଼ିଆ ଗୋଟା ନାହିଁ ଖଣ୍ଡ ନଡ଼ିଆ ଗୋଟା ତ ଆଜି ବାଡ଼ା ହବ। ଜାଲ ଯୋଉଟା ସହିତେ ବାଢିଆ ଗୋଡ଼ ପିଠା କାହାର ସହିଛ? ଯାହା ଗୋଡ଼ ଫାଟିଦେଲା। ଝାଳ ଯୁଗରୁ ତାପରେ ଗୋଟେ କ'ଣ ବାଡ଼ିଲା। ପକା ପୁଅ କାହିଁ ସେ ସୂର୍ଯ୍ୟ ତ ଦିଶୁନାହାନ୍ତି। କ'ଣ ଦିଶୁନାହାନ୍ତି ଆଉ ସେଟା କ'ଣ ତମ ବେଳକୁ ସୂର୍ଯ୍ୟ ଦେଖା କ'ଣ ଏଇଟା? ଜଲ୍ଦି ଜଲ୍ଦି କର ନହେଲେ ଫେର ଘରକୁ ପଳେଇବେ। ତୁ ଟିକେ ପକେଇଲୁ, ତୁ ଟିକେ ପକେଇବୁ, ତୁ ଟିକେ ପକେଇବୁ, ତୁ ଟିକେ ପକେଇବୁ। ଛେରୁଆ ହୁଳୁହୁଳୁ ପଡ଼ିଲେ ଡରୁଛି। ହେଇଗଲା ଫଟୋ ଉଠୁଛି। ହଁ ଭୋଗ ଧର କ'ଣ ହେଲା, ପୂଜା ତ କରୁଛ ଆଉ ଧର।